ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ରିସେଣ୍ଟ ଆର୍ଟିକଲ ବିଷୟରେ ଆଲୋଚନା କରିବା କି ଯେଉଁ ହ୍ୟୁମାନିଟେରିଆନ୍ ଏଡ୍ ଇଣ୍ଡିଆ ଆଫଗାନିସ୍ତାନକୁ ପ୍ରୋଭାଇଡ଼ କରୁଛି, ତାହା ଆଫଗାନିସ୍ତାନରୁ ସ୍ମଗଲିଂ ଯୋଗେ ପୁଣି ପାକିସ୍ତାନରେ ପହଞ୍ଚି ଯାଉଛି। ଆପଣ ଏହା ଉପରେ ବହୁତ ସାରା ଆର୍ଟିକଲ ଦେଖିପାରିବେ। ଆପଣ ଏପରି ଭାବନ୍ତୁନି କି କେବଳ ଇଣ୍ଡିଆନ୍ ମିଡ଼ିଆ ହିଁ ଏହା ଉପରେ ଆଲୋଚନା କରୁଛି। ଏହି ନ୍ୟୁଜ୍କୁ ପ୍ରଥମେ ଖାମା ପ୍ରେସ୍ ନ୍ୟୁଜ୍ ଏଜେନ୍ସି ଡିସକ୍ଲୋଜ୍ କରିଥିଲା, ଯାହାକି ଆଫଗାନିସ୍ତାନର ଏକ ବଡ଼ ନ୍ୟୁଜ୍ ପୋର୍ଟାଲ। ଖାମା ନ୍ୟୁଜ୍ ରିସେଣ୍ଟଲି ରିପୋର୍ଟ କରିଥିଲା, ଯେଉଁ ହ୍ୟୁମାନିଟେରିଆନ୍ ଏଡ୍ ଇଣ୍ଡିଆରୁ ଆଫଗାନିସ୍ତାନ ଯାଉଛି ଏବଂ ସେଠି ପହଞ୍ଚିବା ପରେ ଅଲଗା ସହରକୁ ଯେତେବେଳେ ଡିସ୍ପୋଜ୍ କରାଯାଉଛି, ସେହି ସମୟରେ ବହୁତ ଥର ଇଲିଗାଲି ଚେଷ୍ଟା କରାଯାଉଛି ଆଫଗାନିସ୍ତାନରୁ ପାକିସ୍ତାନକୁ ସ୍ମଗଲିଂ କରାଯିବା ପାଇଁ। ଏହି ଏଡ୍ ମଧ୍ୟରେ ସାଧାରଣତଃ ଗହମ, ଭ୍ୟାକ୍ସିନ୍, ମେଡ଼ିସିନ ଇତ୍ୟାଦି ଥାଏ। ଆଜିକା ଡେଟ୍ରେ ଯେଉଁଠି ପୃଥିବୀ ସାରା ଗହମର କମି ଅନୁଭବ କରାଯାଉଛି, ସେହି ସମୟରେ ଆଫଗାନିସ୍ତାନର କେଉଁ ଭଳି ଅବସ୍ଥା ହେଇଥିବ, ଆପଣ ଚିନ୍ତା କରିପାରୁଥିବେ। ସେଇଥିପାଇଁ 3-4 ମାସ ତଳେ ଭାରତ କେଉଁଭଳି ଭାବରେ ପାକିସ୍ତାନ ସହିତ କଥାବାର୍ତ୍ତା କରି 50,000 ମେଟ୍ରିକ୍ ଟନ୍ ଗହମ ଆଫଗାନିସ୍ତାନକୁ ପଠାଇବା ପାଇଁ ଚାହୁଁଥିଲେ। ପ୍ରଥମରୁ କିଛି ଦିନ ତ ପାକିସ୍ତାନ ବହୁତ ବିରୋଧ କଲା ଇଣ୍ଡିଆନ୍ ଟ୍ରକ୍କୁ ନେଇ। ତାପରେ ପାକିସ୍ତାନ କହିଲା କି ଭାରତୀୟ ଟ୍ରକ୍ ପାକିସ୍ତାନ ମଧ୍ୟ ଦେଇ ଯାଇପାରିବ ନାହିଁ। ଲାଷ୍ଟକୁ ଆଫଗାନିସ୍ତାନର ଟ୍ରକ୍ ଭାରତ ଆସି ଭାରତରେ ଲୋଡ୍ ହୋଇ ପୁଣି ପାକିସ୍ତାନ ଦେଇ ଆଫଗାନିସ୍ତାନକୁ ଯାଇଥିଲା। ଏହା ଏକ ଆଶ୍ଚର୍ଯ୍ୟ ପ୍ରକାର ସର୍ତ୍ତ ଥିଲା ପାକିସ୍ତାନର। ଯେହେତୁ ଏହା ଏକ ହ୍ୟୁମାନିଟେରିଆନ୍ ଏଡ୍ ଥିଲା, ଭାରତ ପାକିସ୍ତାନର ଏ କଣ୍ଡିସନରେ ମଧ୍ୟ ରାଜି ହେଇଯାଇଛି। 50,000 ମେଟ୍ରିକ୍ ଟନ୍ର ଗହମ ବହୁତ ସାରା ଟ୍ରକ୍ରେ ଯିବାକୁ ଲାଗୁଥିଲା। ପରେ ବହୁତ ଥର ଏମିତି କିଛି ଦେଖାଗଲା କି ପାକିସ୍ତାନର କିଛି ଏଜେଣ୍ଟ କିମ୍ବା ଟ୍ରେଡର କିଛି ଟ୍ରକ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଗହମର ମୂଲ୍ୟ ଆଜିକା ଡେଟ୍ରେ ପାକିସ୍ତାନରେ ବହୁତ ଉଞ୍ଚା ଅଛି, ସେମାନେ ଆଫଗାନିସ୍ତାନର କିଛି ଟ୍ରକ୍କୁ ବ୍ଲାକ୍ ମାର୍କେଟରେ ବିକ୍ରି କରାଇ ଦେବା ପାଇଁ କହି, ପଇସା ଲୋଭ ଦେଖାଇ ଡାଇଭର୍ଟ କରିଛନ୍ତି। ଯେହେତୁ ଆଫଗାନିସ୍ତାନ ଗୋଟିଏ ଗରିବ ଦେଶ ଏବଂ ସେଠି କରପସନ୍ ଲେବୁଲ ବହୁତ ହାଇ, ତେଣୁ ଏଇଭଳି କେସ୍ରେ କିଛି ଆଫଗାନିସ୍ତାନର ଡ୍ରାଇଭରମାନେ ପାକିସ୍ତାନୀମାନଙ୍କର ଜାଲରେ ଫସି ଯାଇଛନ୍ତି। ଏହିସବୁ କାମରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟର କିଛି ହାତ ନଥିଲେ ମଧ୍ୟ ଏହି ପ୍ରକାର ବହୁତ ସାରା ଏଜେଣ୍ଟ ଏବଂ ଡିଲର ମାନେ ବ୍ଲାକ୍ ମାର୍କେଟ ଧନ୍ଦା କରନ୍ତି ପାକିସ୍ତାନରେ। ଆପଣମାନେ ତ ଜାଣିଥିବେ ପାକିସ୍ତାନରେ ଗହମର କେଉଁଭଳି ଅଭାବ ଚାଲିଛି। ତେଣୁ ଭାରତର ଗହମ ଆଫଗାନିସ୍ତାନରେ ଦେଖିଲା ପରେ ପାକିସ୍ତାନର ବ୍ଲାକ୍ ମାର୍କେଟ ବିଜନେସମ୍ୟାନ ମାନେ ନିଶ୍ଚୟ ଚେଷ୍ଟା କରୁଥିବେ ଯେ ସେଠୁ କିଛି ଗହମ ଆଣି ପାକିସ୍ତାନରେ ବ୍ଲାକ୍ ମାର୍କେଟରେ ଛାଡ଼ିବା ପାଇଁ। ତେଣୁ ଗତ ମାସରେ କିଛି ଇଲିଗାଲ ଟ୍ରକ୍ସକୁ, ଯେଉଁ ଟ୍ରକ୍ କି ଆଫଗାନିସ୍ତାନରୁ ପାକିସ୍ତାନ ବର୍ଡର କ୍ରସ୍ କରୁଥିବା ସମୟରେ ଆଫଗାନିସ୍ତାନର ସିକ୍ୟୁରିଟି ଫୋର୍ସେସ୍ ମାନେ ଧରିଛନ୍ତି। ଏହି ଟ୍ରକ୍ରେ ବହୁ ସଂଖ୍ୟାରେ ଭାରତରୁ ଯାଇଥିବା ହ୍ୟୁମାନିଟେରିଆନ୍ ଏଡ୍ ଗହମ ମିଳିଛି। ଏହି ଟ୍ରକ୍ ଗୁଡ଼ିକୁ ଧରିବା ପରେ ସିକ୍ୟୁରିଟି ଫୋର୍ସେସ୍ ମାନେ ପୁଣି ତାକୁ କାବୁଲ ଆଡ଼କୁ ପଠାଇ ଦେଇଛନ୍ତି। ଆଫଗାନିସ୍ତାନର ମିଡ଼ିଆ ଏହା ରିପୋର୍ଟ କରିଛି ମଧ୍ୟ ଯେ ଏହା ଏକ ରେୟାର ଘଟଣା କି କିଛି ଟ୍ରକ୍ ଧରା ପଡ଼ିଛି, କିନ୍ତୁ ଏହି ସ୍ମଗଲିଂ ଧନ୍ଦା ସବୁବେଳେ ଚାଲେ। ଭାରତର ଏଡ୍ ସବୁବେଳେ ବୁଲିବାଲି ପୁଣି ପାକିସ୍ତାନରେ ପହଞ୍ଚି ଯାଇଥାଏ। ଏ ପ୍ରକାର ସ୍ମଗଲିଂ ହେଇପାରିନଥାନ୍ତା ଯଦି ଇଣ୍ଡିଆନ୍ ଟ୍ରକ୍ସ ମାନଙ୍କୁ ଏ କନସାଇନମେଣ୍ଟ ଦିଆଯାଇଥାନ୍ତା। ଇଣ୍ଡିଆରୁ ଟ୍ରକ୍ ଧରି ଗହମ ନେଇ ଆଫଗାନିସ୍ତାନ ଯାଅ ଆଉ ସିଧା ସେଠୁ ଫେରି ଆସ, ସେ କେସ୍ରେ ସ୍ମଗଲିଂର ଚାନ୍ସେସ୍ ବହୁତ କମ୍ ଥାଏ। ଏବେ ଇଣ୍ଡିଆ ଯେଉଁ ଜିନିଷ ଏକ୍ସପିରିଏନ୍ସ କରୁଛି, ତାକୁ ଆଗରୁ ୟୁଏସ୍ଏ ମଧ୍ୟ ଏକ୍ସପିରିଏନ୍ସ କରିସାରିଛି। ଆଫଗାନିସ୍ତାନର ଆର୍ମିକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେରିକା 76 ବିଲିୟନ ଡଲାର ଖର୍ଚ୍ଚ କରିଥିଲା, ଯାହା ପରେ ଜଣାପଡ଼ିଥିଲା କି ସେଥିରୁ ଅଧା ତ କରପସନରେ ହିଁ ଚାଲି ଯାଇଥିଲା। ଆଫଗାନିସ୍ତାନରେ କରପସନ୍ ଏକ ମହାମାରୀରେ ପରିଣତ ହୋଇଛି। ବହୁତ ସାରା ଏଡ୍ ମିଳିଲେ ମଧ୍ୟ ଗରିବ ଲୋକ ଉପକୃତ ହେଇପାରୁନାହାନ୍ତି। ପାକିସ୍ତାନ ମାଧ୍ୟମରେ ଯେତେବେଳେ ବି ଏଡ୍ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି, ସେତେବେଳେ କରପସନର ସମ୍ଭାବନା ବହୁତ ବଢ଼ିଯାଇଛି। ତେଣୁ ଏବେ ଭାରତ ଏକ ଅଲ୍ଟରନେଟିଭ୍ ରୁଟ୍ ଚିନ୍ତା କରିଛି। ଇରାନ ଦେଇ ଏଡ୍ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନୂଆ କଥା କିଛି ଶିଖିବାକୁ ମିଳିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।